ତ ଜୟ ଜଗନ୍ନାଥ ସାଙ୍ଗମାନେ ଆଉ ହେଲୋ ସାଙ୍ଗମାନେ କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି, ବହୁତ ଭଲରେ ଅଛି। ତ ଆଜି ଯେହେତୁ ମଦର୍ସ ଡେ, ସମସ୍ତେ ତାଙ୍କ ନିଜ ନିଜ ମାଆକୁ କଣ ଗିଫ୍ଟ ଦେଇଛ ମୋ ସହିତ ସେୟାର ନିହାତି କରିବେ କମେଣ୍ଟ ମାଧ୍ୟମରେ। ତ ଆଜି ଯେହେତୁ ସବୁ ମାଙ୍କ ପାଇଁ ଏତେ ବଡ଼ ଦିନ, ତ ଯେଉଁମାନେ ମା ଡାକୁଛନ୍ତି, ବୋଉ ଡାକୁଛନ୍ତି, କି ମାମା ଡାକୁଛନ୍ତି, କି ମମି ଡାକୁଛନ୍ତି, ସେଇ ମା ମମିଙ୍କ ପାଇଁ ଗୋଟେ ପଦେ ହେଇଯାଉ। ତ ତୋ କୋଳ ଛାଡ଼ିବା ପରେ ହିଁ ଜାଣିଲି ଏ ଦୁନିଆ କ'ଣ, ଏ ମିଛ ମାୟାର ସଂସାର କ'ଣ। ତୋ ହାତ ଛାଡ଼ିବା ପରେ ହିଁ ଜାଣିଲି ହସ ଲୁହର ସଂସାରକୁ। ତୋ ଡାକ ଶୁଣିବା ପରେ ହିଁ କହିଲି ଏ ମଧୁର ସଂସାରକୁ। ତୋ ଛୁଆଁ ପାଇବା ପରେ ହିଁ ଭାବିଛି ଯେ ସେଇ ଅନୁଭୂତି ଠାରୁ ଆଉ କିଛି ଭଲ ଅନୁଭୂତି ଦୁନିଆରେ କିଛି ବି ନାହିଁ। ତ ସାଙ୍ଗମାନେ, ଗୋଟେ କଥା ଆପଣ ନିହାତି ଭାବିବେ କି ଗୋଟେ ବାପା ମା ଦୁନିଆରେ ବହୁତ କଷ୍ଟ କରିକି ନିଜ ଛୁଆକୁ ଏଡ଼ିକିରି ଏଡ଼େ ବଡ଼ କରନ୍ତି। ଦୁନିଆରେ ସମସ୍ତେ ଆଜ୍ଞା ସ୍ୱାର୍ଥପର, ସମସ୍ତେ। କେହି ବି ଆପଣଙ୍କର ଭାବିବେନି ଯେ ହଁ ସିଏ ମୋର ଏଇ କାମଟି କରିଦେଉଛି ମାନେ ସିଏ ମୋ ବିଶ୍ୱସ୍ତ ଲୋକ। ନାହିଁ, ଦୁନିଆରେ ଯଦି ଆପଣମାନେ ଗୋଟେ କଥା ମନେ ରଖିଥିବେ, ବାପା ମା ଠୁ ବଡ଼ ଭଗବାନ ଏ ଦୁନିଆରେ କେହି ବି ନାହାନ୍ତି, ଆଉ ସବୁଠୁ ବିଶ୍ୱସ୍ତ ଲୋକ ହେଉଛନ୍ତି ସେଇମାନେ। ହୁଏତ ଆପଣ ବାପାଙ୍କ ସହିତ ଅଧା କଥା ସେୟାର କରିପାରୁନଥିବେ, କାହିଁକି ନା ବାପାକୁ ଟିକେ ଅକୱାର୍ଡ ଫିଲ୍ ହୁଏ। ବାକି ଝିଅମାନେ ଟିକେ ବେଶୀ ଇଣ୍ଟିମେଟ୍ ବାପାଙ୍କ ସହିତ। ବାକି ପୁଅମାନଙ୍କ ଥ୍ରୋରେ ମୁଁ କହିବି କି ତାଙ୍କ ମା ତାଙ୍କ ପାଇଁ ସବୁ କିଛି। ତ ସେଇ ମା କେତେ କଷ୍ଟ, କେତେ ଦୁଃଖ କରି ଗୋଟେ ଛୁଆକୁ ବହୁତ ଦୁଃଖ ଦୁର୍ଦ୍ଦଶାରେ ବହୁତ ବଡ଼ କରିଥାନ୍ତି। ବାପା ମଧ୍ୟ, ବାପା ବାସ୍ କଷ୍ଟ କରନ୍ତି ମୋ ଛୁଆ କେମିତି ପାଠ ପଢ଼ିବ। ବାପା ଆଶା ରଖନ୍ତି କି ହଁ ମୋ ଛୁଆ କେମିତି ପାଠ ପଢ଼ିବ, କେମିତି କ'ଣ କରିବ, ବଡ଼ ଚାକିରିଟିଏ କରିବ, ଘର କରିବ, ବଙ୍ଗଲୋ କରିବ, ବାସ୍ ଏଇସବୁ ଇଚ୍ଛା ବାପାଙ୍କର ଥାଏ। ବାକି ମା ହେଉଛି ଏମିତି ଗୋଟେ ଜିନିଷ, ସିଏ ଜୀବନରେ ତାର କିଛି ଆଶା ଛୁଆ ପ୍ରତି ରଖେନି। ନାଇଁ, ମୋ ଛୁଆ ଘରେ ରହୁ, ମୋ ପାଖରେ ରହୁ, ମୋ ଛୁଆ କିଛି କରିବା ଦରକାର ନାହିଁ, ବାସ୍ ଏତିକି। ମାର ଯଦି ଗୋଟେ ଛୁଆ ଝୁଣ୍ଟି ପଡ଼ିଥିବ କି ତା ଦେହରେ କିଛି ଆଘାତ ଲାଗିଯାଇଥିବ, ତାହେଲେ ମା ଦିନ ରାତି ନ ଶୋଇକି ସେ ତା ଛୁଆର ସେବା କରିକିନା ସିଏ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରିଥାଏ କି ଭଗବାନ କି ମୋ ଛୁଆକୁ ଭଲ କରିଦିଅନ୍ତୁ। ବାକି ଦୁନିଆର ଆଉ ସବୁ ଲୋକ, ଯଦି ତମର କିଛି ଅସୁବିଧା ହେଇଛି ନା, ସେମାନେ ତମ ମଜା ନେବେ। କାହିଁକି ଜାଣିଛନ୍ତି? କହିଲି ନା ଏବେ କି ମା ବାପାଙ୍କଠୁ ବଡ଼ ଏ ଦୁନିଆରେ କେହି ବି ନାହାନ୍ତି। ତ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, ଯେଉଁମାନେ ବି ନିଜ ବାପା ମାଙ୍କୁ ଦୁଃଖ ଦଉଛ କି କଷ୍ଟରେ ରଖୁଛ, ନିହାତି ଆପଣଙ୍କ ଛୋଟ ବେଳର କଥା ଟିକେ ମନେ ପକେଇଦେବେ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।